ଇସ୍ ଆଜି ସକାଳ ସକାଳ ପୁରା ରେଡି ହେଇଯାଇଛନ୍ତି ଆଉ କଣ କରୁଛୁ? ଭଲ। ଆରରେ କଣ ବସିଛୁ? ହଉ ଆଜି ତାହେଲେ ଦେଖିବା ତମର ପ୍ରଥମ ଇଟିଲି। କେବେ ତ ବନେଇ ନଥିଲ ଆମ ଘରେ, ଆଜି ବନେଇଛ ପ୍ରଥମ କରି ପୂର୍ଣ୍ଣିମା ଦିନ। ଭଲ। ଦେଖିକିରି ବେଶୀ ପବନ ବାହାରୁଛି କି? ଷ୍ଟିମ୍ ଗ୍ୟାସ୍ ହେଇଯିବ ନହେଲେ। ଓକେ। ଆଉ ଇଆଡେ କଣ କହୁଛନ୍ତି ଦେଖିବା। ଇଆଡେ ମୋ ଶଳା ବସିଛନ୍ତି ବକ୍ସ ବଜେଇବା ପାଇଁ। ହଉ ହଉ ଓକେ ଓକେ। ଆଜି ସୁମି ଝୁଟି ପକଉଛି। ଦେଖିବା ତାଙ୍କ ଝୁଟିଟା କେମିତି। ମୁଁ ତ ତାଙ୍କ ହାତର ଝୁଟି କେବେ ଦେଖିନଥିଲି, ପ୍ରଥମ ଥର ଦେଖିବା ଆଉ। ଏଟା କି ଫୁଲ କି? ହଁ। ମହାପୁରୁଙ୍କ ପାଖରେ ଫୁଲ ଅର୍ପଣ କରାଯାଏ। ଏଇଟା କାର୍ତ୍ତିକ ମାସରେ ଝୁଟି ଫୁଲ ଅର୍ପଣ କରାହଉଛି ଆଉ। ବଢିଆ ଗୋଲ ଗୋଲ। ହେଇଗଲା ତାଙ୍କ ଝୁଟି ମହାପ୍ରଭୁଙ୍କ ପାଖରେ ଲଗେଇ ଦେଇଛନ୍ତି। ବହୁତ ବଢିଆ। ବଢିଆ ଭଲ ଝୁଟିଟା ହେଲା ଭଲ।
ପାଦ ମାଙ୍କ ପାଦ କଲା ବାହାରେ ବି ଝୁଣ୍ଟି ପକା ହେଇଛି ନୁହେଁ। ଆମ ସାହିରେ ସମସ୍ତେ ଗୋଟେ ଗୋଟେ ଝୁଣ୍ଟି ପକେଇଛନ୍ତି। ସେଇଠୁ ଏବେ ତକ ଗୋଟେ ପୂଜା ହବ ଆମର ଏଠି ଛୋଟିଆ ପୂଜା କରିବା। ଆଳୁ ସଣା ସିଝିଗଲା। ଆଉ କଣ କରୁଛ? କଣ କରିବ? ହଉ। ଦେଖ ମହାପ୍ରଭୁ ଆଇଛନ୍ତି ପୂଜା କରୁଛନ୍ତି ନାଇଁ। ନା ଆପଣଙ୍କର ଆସିବ। ସମସ୍ତେ ଦେଇନାହାନ୍ତି। ପୁଣି କଣ କରୁଛ? କି ତରକାରୀ କରିବ ଆଜି? ଆଉ କଣ ସବୁ ମିଶେଇଛ? ଆଚ୍ଛା ହଉ ବହୁତ ବଢିଆ ବଢିଆ ବାସ୍ନା ହଉଛି ଆଉ। ଆଉ କୁହ ତମକୁ କଣ ଖାଇବାକୁ ଭଲ ଲାଗେ ପୂଜା ଦିନ ମାନଙ୍କରେ? ନଡ଼ିଆ କଦଳୀ କି ଆଉ କଣ? ଆଉ ଖାଇବା ଭିତରେ? ମତେ ତ ପୋଡପିଠା ଭଲ ଲାଗେ। ଆଜି କରିବ ପୋଡପିଠା? ଠିକ ଅଛି ହଉ ହଉ ଠିକ ଅଛି। ଏଇଟା କଣ କରିଛ? କେମିତି କଲ? ବଢିଆ ରଙ୍ଗଟା ଭଲ ଦିଶୁଛି। ଏଇଟା କଣ? ଲଙ୍କା ତମେ ବେଶୀ ଖାଅ କି? ଏଇଟା କଣ ପକଉଛ? କଣ ଦେଖୁଛ? ଆଜି ଫ୍ରି ଫାୟାର ଗେମ୍ ଖେଳ ନାହିଁ କି? ନା ସୁମି ପାଖକୁ ଯିବା କଣ ହେଇସାରିଲାଣି କଣ କରୁଛନ୍ତି ଦେଖିବା। କଣ କରୁଛ? ହେଲାଣି କି? ଏଇଟା କଣ ପକେଇଲ? ଆଳୁ ଶୁଣିଛି ଆଳୁ ତମର ବହୁତ ଚଏସ୍। ଆଳୁର କଣ? ଆଳୁର ସବୁ ଭେରାଇଟି। ଆଳୁ ଭଜା, ଆଳୁ ଦମ, ଆଳୁ କଷା।
କଞ୍ଚା ଆଳୁ ଖାଇପାରିବ କି ନାହିଁ? ଆଚ୍ଛା। ତମକୁ ଆଳୁ ବେଶୀ ଭଲ ଲାଗେ ନାଇଁ? ଆଳୁ ଭଜା। ଆଳୁ ଭଜାରେ କେତେ ପ୍ରକାର ହେଇପାରିବ, କଣ କଣ ମିଶେଇକି ଭାଜି ପାରିବ ତାହେଲେ? ଯେମିତି ଆଳୁ ଫୁଲକୋବି, ଆଳୁ ପିଆଜ, ଆଉ କଣ କଣ ଆଳୁରେ ଆଇଟମ କରିକି ଭାଜି ପାରିବ? ଏଇଟା ପୁଣି କଣ ମିଶଉଛ? ଏଇଟା କେମିତି କଣ? ଏବେକା ସିଝେଇକିରି କଲ କି କଣ ବତୁରେଇ ଥିଲ କି କଣ? ଆଚ୍ଛା ହଉ। ଭଲ। ଦେଖିବା ରଙ୍ଗଟା ଦେଖିବା କେମିତି କଲର ଆସିଲାଣି। କଲର ଆସିଗଲାଣି। ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ତ ସବୁ ସାଧା। ବିନା ପିଆଜ ରସୁଣରେ କରାହଉଛି। ଆମେ ବି ଏମିତି ପ୍ରାୟ ସାଧା ଖାଉ। ଏଇଠିକି ଆସିଲ ପୁଣି କଣ କରୁଛ? ଆଉ କଣ ରଖିଛ ସବୁ? ଧନିଆ ପତ୍ର। ହୁଁ। ଏମିତି ରଖିଲେ ଜଲ୍ଦି ସେଟା ଶୁଖିବନି। ହଉ ଠିକ। କାଗଜରେ। ଏବେ ଇଟଲି ହେଲାଣି। ବାସ୍ନା। ମୁଁ ତ ଆଉ କଣ୍ଟ୍ରୋଲ କରି ପାରୁନି, ଖାଇବୁ। ତମେ ଖାଇବ କି ନାଇଁ? ମସଲା ଖାଇବନି କହୁଛି, ଆଜି କଣ ଉପବାସ କରିଛ କି ତମେ? ନା ମଜା କରୁଛନ୍ତି, ହେଲେ ଖାଇବ। ବଢିଆ। ଗୋଟେରେ କେତେଟା ଅଛି? 9ଟା। ଆସ। ଆଉ ସୁମିଙ୍କର ଇଟଲି ହେଇଗଲା। 7ଟା ଲେଖା ରହୁଛି ନାଇଁ? ଭଲ। 7ଟା? କର। ଆଉ କେତେଥର କରିବ? ହଉ। ବହୁତ ଜଲ୍ଦି ହେଇଯାଉଛି ନା, 20 ମିନିଟ୍ ଅଧଘଣ୍ଟାଟା ହେଇଯାଉଛି। କେତେ ମିନିଟ୍? ହଉ ହେଇଗଲା ଆଉ। ହଉ, ତମ ଇଟଲି ହେଲା ବେଳକୁ ମୁଁ ପୁଣି ଆଉଥରେ ଆସିବି ହେଲା। ମୁଁ ଯାଉଛି ବୁଲିକିରି ଆଇବି। ମୋ ଶଳା ଆକାଶରେ ବସିଛନ୍ତି। ଏଟା ଫ୍ରି ଫାୟାର ପାଗଲ। କଣ କରୁଛ? କାଜଲ ଲଗା ହଉଛି। କାଜଲ ପୁଅ ପିଲାମାନେ ଲଗନ୍ତି କି? ହଁ, ଆଖି ସଫା ହବ ନା? ତମ ଆଖି ଦେଖିଲ କେଡେ କେଡେ ଇଆଡେ। ହଁ, ବାବୁ ଦେଖେଇଲ ତମ ଆଖି କୋଉଠି କଜଲ ଲଗେଇଛ। ହଁ, ଜଣା ପଡୁଛି ଟିକେ ଟିକେ ଲଗେଇଛ ଆଉ। ଭଲ। ରୁହ ମାଡି ଆସିବ କଣ, କ୍ୟାମେରାରୁ ବାହାରି ପଡିବ କି? କଣ କରୁଛ ଏଇଟା? ଶାଗ? କି ଶାଗ ଏଇଟା? ହୁଁ। ହଁ, ଗାଁରୁ ଯୋଉ ଶାଗ ଆଇଥିଲା ନା? ଆସିଲେ ଏ କାଟିବାକୁ ପଡିବ, କାଟିବନି?
ଦୀପ ଜଳଉଛନ୍ତି ସ୍ୱାମୀ। ସନ୍ଧ୍ୟା ସମୟ। ନଅଟା ଜଣେ ନବଗ୍ରହ, 10ଟା ଜଲେ ପରମ ବ୍ରହ୍ମ। ଛଅ, ସାତ, ଆଠ, 9, 10, 11 ଠାକୁର 11, 21, 51 ଏଇଭଳିଆ ସବୁ ଶୁଭ ମନାସନ୍ତି ନା। 11ଟା ଜଳେଇବା ଆଉ। ପାଣି ଆଜି ଲଗାଯିବନି, ପାଣି ଅଛି। ସବୁ ଘର କଣେ କଣେ ଗୋଟେ ଗୋଟେ ଦ୍ୱାର ବନ୍ଧରେ ଦେଇଦେଲେ ଆମର ସାଧବ ବୋହୂ। ଓଡ଼ିଆଣୀ ବୋହୂ। ଆଉ କାହାକୁ ଫୋନ କରୁଛୁ? ହଁ ଆପଣ କଣ ଫୋନ କରୁଛୁ? ନାହିଁ ହେଲା। କଣ ପେଟ କାଟୁଛି ତୋର?